ଲଗାଣ ବର୍ଷାରେ ଗରିବଙ୍କ ଦୁଃଖ ପଡୁଛି। ଲଗାଣ ବର୍ଷା ଯୋଗୁଁ ମୁନିଗୁଡ଼ା ବ୍ଲକର ଆଗୁଳ ଗ୍ରାମରେ ପରମାନନ୍ଦ ମାଝୀଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ସେ ଜଣେ ନିରୀହ ଗରିବ ଶ୍ରେଣୀର କୁଲି ମଜୁରୀ କରି ନିଜ ପରିବାର ସ୍ତ୍ରୀ ଓ ଦୁଇ ଛୁଆଙ୍କୁ ନେଇ ସୁଖେ ଦୁଃଖେ ଜୀବନ ବିତେଇ ଚାଲିଥିଲେ। ହେଲେ ଗରିବ ଅନାଟନ ମଧ୍ୟରେ ବଛ ଉପରେ ନଳିତା ପୀଡ଼ା ସଦୃଶ କୋଳା ପାତଲ ଛାଇଗଲା ପରମାନନ୍ଦଙ୍କ ଜୀବନରେ। କିଛି ଦିନ ହେବ ସ୍ତ୍ରୀ ଚାଲିଗଲେ ଆରପାରିକୁ, ଦୁଇ ଛୁଆକୁ ମଣିଷ କରିବା ପାଇଁ ସ୍ତ୍ରୀ ଦୁଃଖକୁ ଗର୍ଭରେ ରଖି ପିଲାଙ୍କ ଭବିଷ୍ୟତ ପାଇଁ ନିଜ କର୍ତ୍ତବ୍ୟ କରିଆସୁଥିଲେ। ହଠାତ୍ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ପଡ଼ିବାରୁ ନିରୁପାୟ ହୋଇପଡ଼ିଛନ୍ତି ପରମାନନ୍ଦ। ନିଜ ଦୁଃଖକୁ ବୟାନ କରି ଆଖିର ଲୁହ ଝରି ପଡ଼ିଥିଲା ପରମାନନ୍ଦଙ୍କ। ଏଭଳି ପରିସ୍ଥିତିରେ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି ପରମାନନ୍ଦ। ଏଥିସହିତ ଉକ୍ତ ଗ୍ରାମର ଜଟିଆ ମିନିଆକା, ସରୋଜିନୀ ପିସିକାକା ଓ ବଜ୍ର କୁଟ୍ରକାଙ୍କ ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବାରୁ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳୁଛି। ଏହି ଖବରଟି ଆମେ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁନିଗୁଡ଼ା, ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲୁ। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ ତଦନ୍ତ କରି ସବୁ ସ୍ତରରୁ ସହଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ଓ ନାୟକ ସରପଞ୍ଚ। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।